ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, what is election process in India? ଆମ ଦେଶରେ କିପରି ଇଲେକ୍ସନ୍ ହୁଏ, ଏହା କେତେ ପ୍ରକାରର, ପ୍ରଧାନମନ୍ତ୍ରୀ କିପରି ଚୟନ ହୁଅନ୍ତି ଏବଂ ମୁଖ୍ୟମନ୍ତ୍ରୀ କିପରି ଚୟନ। ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଓଡି ଷ୍ଟଡିକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆମ ଦେଶରେ ସାଧାରଣତଃ ଦୁଇ ପ୍ରକାର ଇଲେକ୍ସନ୍ ହୋଇଥାଏ। ଗୋଟେ ହେଲା ଲୋକସଭା ଇଲେକ୍ସନ୍ ଆଉ ଗୋଟେ ହେଲା ବିଧାନସଭା ଇଲେକ୍ସନ୍। ଚାଲନ୍ତୁ ଜାଣିବା ପ୍ରଥମେ ଲୋକସଭା ଇଲେକ୍ସନ୍ ବିଷୟରେ, ଯାହାକୁ ଜେନେରାଲ ଇଲେକ୍ସନ୍ ବୋଲି କୁହାଯାଏ। ଲୋକସଭା ଇଲେକ୍ସନ୍ ଆମର ଦେଶର ସେଣ୍ଟ୍ରାଲ ଲେବୁଲରେ ହୋଇଥାଏ। ଏଥିରେ ଆମେ ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟରଙ୍କୁ ବାଛିଥାନ୍ତି ଏବଂ ବିଧାନସଭାରେ ଯେଉଁ ଇଲେକ୍ସନ୍ ହୁଏ, ସେ ଆମର ଷ୍ଟେଟ୍ ଲେବୁଲରେ ହୋଇଥାଏ। ଏଥିରେ ଆମେ ମୁଖ୍ୟମନ୍ତ୍ରୀ ବାଛିଥାନ୍ତି। ଏହି ଲୋକସଭା ଇଲେକ୍ସନରେ ଆମର 543ଟି କନଷ୍ଟିଚୁଏନ୍ସି ରହିଥାଏ। ତ ଏଇ 543ଟି କନଷ୍ଟିଚୁଏନ୍ସିରୁ ଆମେ 543 ଜଣ ଏମ୍ପିଙ୍କୁ ବାଛିଥାନ୍ତୁ, ଯାହାକୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ବୋଲି କୁହାଯାଏ। ଆମ ଓଡ଼ିଶାରେ ଲୋକସଭା ପାଇଁ 21ଟି କନଷ୍ଟିଚୁଏନ୍ସି ରହିଛି ଏବଂ ଆନ୍ଧ୍ରପ୍ରଦେଶରେ 25ଟି କନଷ୍ଟିଚୁଏନ୍ସି ରହିଛି। ଏହିପରି ଭାବରେ ପ୍ରତ୍ୟେକ ରାଜ୍ୟର ଲୋକସଭାକୁ ନେଇକି ହୋଇଥିବା କନଷ୍ଟିଚୁଏନ୍ସିକୁ ମିଶାଇଲେ 543ଟି କନଷ୍ଟିଚୁଏନ୍ସି ହୋଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, 543 କନଷ୍ଟିଚୁଏନ୍ସି ପାଇଁ 543ଟି ସିଟ୍ ଥାଏ, ଯେଉଁଥିରେ 543 ଜଣ ଏମ୍ପି ବଛା ହେଇକି ଆସିଥାନ୍ତି। କିନ୍ତୁ ଆମ ଦେଶରେ ଲୋକସଭାର ସମୁଦାୟ ସିଟ୍ ସଂଖ୍ୟା ହେଲା 545ଟି। ଏବେ ଆପଣମାନେ ଭାବୁଥିବେ, 543ଟି କନଷ୍ଟିଚୁଏନ୍ସିରୁ 545ଟି ସିଟ୍ କେମିତି ହେଲା? 543 ପ୍ଲସ୍ 2 ଇଜୁକାଲ୍ ଟୁ 545। ଦେଖନ୍ତୁ, ଲୋକସଭାର ସମୁଦାୟ ସିଟ୍ ସଂଖ୍ୟା ହେଲା 545, ଯେଉଁଥିରେ 543ଟି ସିଟ୍ ଆମ ଦେଶ ପାଇଁ ରହିଥାଏ। ଆଉ ଯେଉଁ ଦୁଇଟି ବଳକା ସିଟ୍ ଥାଏ, ଆମ ଦେଶର ରାଷ୍ଟ୍ରପତି ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ବାଛିଥାନ୍ତି। ଏବେ ଆପଣମାନେ ଭାବୁଥିବେ, ଆଙ୍ଗ୍ଲୋ ଇଣ୍ଡିଆନ କିଏ? ଆଙ୍ଗ୍ଲୋ ଇଣ୍ଡିଆନ ହେଉଛନ୍ତି ଯିଏକି ଆମ ଭାରତରେ, ଆମ ଦେଶରେ ରହିଯାଇଛନ୍ତି, ଇଂରେଜମାନଙ୍କର ବଂଶଧର। ତ ଏହିପରି ଭାବରେ ଆମ ଲୋକସଭାର ସମୁଦାୟ କନଷ୍ଟିଚୁଏନ୍ସି ସଂଖ୍ୟା ହେଲା 545। ଏହିପରି ଭାବରେ 543ଟି କନଷ୍ଟିଚୁଏନ୍ସିସ୍ ପାଇଁ ଭୋଟ ହୋଇଥାଏ, ଯେଉଁଥିରେ ଯେଉଁ ବି ପାର୍ଟିକୁ ସରକାର ବନେଇବାର ଅଛି, ସେମାନଙ୍କୁ ସିଟ୍ ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡ଼ିଥାଏ। ଅର୍ଥାତ୍ 543ଟି ସିଟ୍ରୁ ଯେଉଁ ଦଳ 50% ବା ତା'ଠାରୁ ଅଧିକ ଭୋଟ ହାସଲ କରିଥାଏ, ସେମାନେ ସରକାର ଗଢ଼ିଥାନ୍ତି ଏବଂ ସେହି ଦଳର ଏମ୍ପିଙ୍କ ମଧ୍ୟରୁ ଜଣକୁ ପ୍ରଧାନମନ୍ତ୍ରୀ ଭାବେ ବଛାଯାଏ। ଏହିପରି ଭାବରେ ଆମେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ନ ଦେଇକି ଆମ ଏରିଆରେ ଜଣେ ଏମ୍ପିଙ୍କୁ ଭୋଟ ଦେଇଥାଉ। ସେହି ଏମ୍ପିମାନଙ୍କ ମଧ୍ୟରୁ ଜଣେ ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ଏହିପରି ଭାବରେ ରାଜ୍ୟରେ ବିଧାନସଭା ଇଲେକ୍ସନ୍ ମଧ୍ୟ ହୋଇଥାଏ। ଯେମିତି ଲୋକସଭା ଇଲେକ୍ସନ୍ ହୁଏ, ସେହିପରି ବିଧାନସଭା ଇଲେକ୍ସନ୍ ହୋଇଥାଏ। କିନ୍ତୁ ଲୋକସଭାରେ 543 କନଷ୍ଟିଚୁଏନ୍ସି ରହୁଥିବା ବେଳେ ବିଧାନସଭାରେ ଆମର ଓଡ଼ିଶାରେ 147ଟି ସିଟ୍ ଥାଏ। ପ୍ରତ୍ୟେକ ରାଜ୍ୟର ବିଧାନସଭାର ସିଟ୍ ସଂଖ୍ୟା ସେମାନଙ୍କ ରାଜ୍ୟର ଜନସଂଖ୍ୟାକୁ ନେଇ ସ୍ଥିର ହୋଇଥାଏ ଓ ଲୋକସଭାରେ ଇଲେକ୍ସନ୍ ଏକା ସହିତ ଦେଶର ସେଣ୍ଟ୍ରାଲ ଲେବୁଲରେ ହେଲାବେଳେ ବିଧାନସଭା ଇଲେକ୍ସନ୍ ଷ୍ଟେଟ୍ ଲେବୁଲରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ସମୟରେ ହୋଇଥାଏ। ଏହିସବୁ ପରେ ବେଳେବେଳେ ଆଉ ଏକ ଇଲେକ୍ସନ୍ ମଧ୍ୟ ହୋଇଥାଏ, ଯାହାକୁ ବାଇ ଇଲେକ୍ସନ୍ କୁହାଯାଏ। ଏହି ଇଲେକ୍ସନ୍ ସେତେବେଳେ ହୋଇଥାଏ, ଯେତେବେଳେ କୌଣସି ଏମ୍ପି, ଏମ୍ଏଲ୍ଏଙ୍କ ମୃତ୍ୟୁ ବା ସେ ପଦରୁ ଇସ୍ତଫା ଦିଅନ୍ତି। ସେତେବେଳେ ସେ ପଦବୀ ଖାଲି ପଡ଼ିଥାଏ। ଏଇ ଯେଉଁ ପଦବୀଟି ଖାଲି ପଡ଼ିଥାଏ, ସେଇ ପଦବୀ ପାଇଁ ଏକ ଇଲେକ୍ସନ୍ ହୁଏ, ତାକୁ ବାଇ ଇଲେକ୍ସନ୍ କୁହାଯାଏ। ଏବେ ଜାଣିବା ଭିଡ଼ିଓଟିର କନକ୍ଲୁଜନ୍ ବିଷୟରେ। ଯେପରିକି ଲୋକସଭା ଇଲେକ୍ସନ୍ ଆମର ସେଣ୍ଟ୍ରାଲ ଲେବୁଲରେ ହୋଇଥାଏ, ସେହିପରି ବିଧାନସଭା ଯେଉଁ ଇଲେକ୍ସନ୍ ହୁଏ, ସେ ଆମର ଷ୍ଟେଟ୍ ଲେବୁଲରେ ହୋଇଥାଏ। ସେହିପରି ଲୋକସଭାରେ ସିଟ୍ ସଂଖ୍ୟା ଆମର 545, ଯେଉଁଥିରେ ଆମ ଦେଶ ପାଇଁ 543ଟି କନଷ୍ଟିଟ୍ୟୁଏନ୍ସି ପାଇଁ 543ଟି ସିଟ୍ ରହିଛି ଏବଂ ଆଉ ଦୁଇଟି ଯେଉଁ ରହିଲା, ସେ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ପାଇଁ ରହିଛି। ସେହିପରି ଭାବରେ ଟୋଟାଲ୍ 545ଟି ସିଟ୍ ହେଉଛି। ସେହିପରି ବିଧାନସଭାରେ ଆମର ଯେଉଁ ସିଟ୍ ସଂଖ୍ୟା ରହୁଛି, ସେ 147। ସେମିତି ଲୋକସଭାରେ ଆମେ ଡାଇରେକ୍ଟ ଏମ୍ପିଙ୍କୁ ଭୋଟ ଦେଇଥାନ୍ତି, ବିଧାନସଭାରେ ଆମେ ଡାଇରେକ୍ଟ ଭୋଟ ଏମ୍ଏଲ୍ଙ୍କୁ ଦେଇଥାନ୍ତି। ଏଠାରେ ଲୋକସଭାରେ ଆମର 50% ଏବଭ୍ ଯିଏ ଭୋଟ ରଖନ୍ତି, ସେଇ ଦଳର ସରକାର ଗଠନ ହୁଏ। ସେଇ ଦଳ ମଧ୍ୟରୁ ଜଣକୁ ପିଏମ୍ ବା ପ୍ରାଇମ୍ ମିନିଷ୍ଟର, ଯାହାକୁ ପ୍ରଧାନମନ୍ତ୍ରୀ କୁହନ୍ତି, ତାଙ୍କୁ ବଛା ଯାଇଥାଏ। ସେହିପରି ଭାବରେ ବିଧାନସଭାରେ ମଧ୍ୟ ସେହିପରି 50% ଏବଭ୍ ଯିଏ ଭୋଟ ଆଣିଥାନ୍ତି ଯେଉଁ ଦଳ, ସେଇ ଦଳରେ ସେଇ ଦଳ ମଧ୍ୟରୁ ଆମ ସିଏମ୍ ବଛା ଯାଆନ୍ତି। ସିଏମ୍ ମାନେ ଚିଫ୍ ମିନିଷ୍ଟର, ଯିଏକି ମୁଖ୍ୟମନ୍ତ୍ରୀ। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। Thank you.